ଜ୍ଞାନ ଅର୍ଜନ କଲେ ବି ଯେ ପର୍ଯ୍ୟନ୍ତ ଭଗବାନଙ୍କୁ ଜାଣିପାରିନେ ନା, ସେ ପର୍ଯ୍ୟନ୍ତ ସବୁକିଛି ଅପୂର୍ଣ୍ଣ ହିଁ ରହିଯିବ, ସବୁକିଛି ଅଧା ହେଇ ରହିଯିବ। ମଣିଷ ତ କେତେ କଥା ଜାଣିଲାଣି, ପୃଥିବୀ ଠାରୁ ଆରମ୍ଭ କରି ଚନ୍ଦ୍ର ପର୍ଯ୍ୟନ୍ତ ଆଉ ସୂର୍ଯ୍ୟ ପର୍ଯ୍ୟନ୍ତ ବି। କିନ୍ତୁ ତା ମନରେ ତ ପ୍ରଶ୍ନ ଉଠୁଛି, ଏସବୁର ସୃଷ୍ଟିକର୍ତ୍ତା କିଏ? ଯେ ପର୍ଯ୍ୟନ୍ତ ସେ ସେହି ସୃଷ୍ଟିକର୍ତ୍ତା ପରମ ବ୍ରହ୍ମଙ୍କୁ ଜାଣି ନ ପାରିଛି ନା, ଯେତେ ଜ୍ଞାନ ଅର୍ଜନ କଲେ ବି ସବୁକିଛି ଅପୂର୍ଣ୍ଣ, ସବୁକିଛି ଅଧା ଅଧା। ତେଣୁ ପ୍ରଥମେ ଆମେ ସେହି ସୃଷ୍ଟିକର୍ତ୍ତାଙ୍କୁ ଜାଣିବା ଉଚିତ, ତାଙ୍କ ଅସ୍ତିତ୍ୱକୁ ଅନୁଭବ କରିବା ଉଚିତ, ତାଙ୍କୁ ଉପଲବ୍ଧି କରିବା ଉଚିତ।